ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆଜି ଆସନ୍ତୁ ଶୁଣିବା ଏକ ଖୁବ୍ ଅଲଗା ଏବଂ ହୃଦୟସ୍ପର୍ଶୀ ପ୍ରେମ କାହାଣୀ। ଜଣେ ମହିଳା ତାଙ୍କ ବାନ୍ଧବୀଙ୍କର ମ୍ୟାରେଜ୍ ଆନିଭର୍ସରୀ ପାର୍ଟିକୁ ଯାଇଥିଲେ। ଘରଟି ଖୁବ୍ ସୁନ୍ଦର ଭାବରେ ସଜା ହେଇଥିଲା ଏବଂ ଗେଟ୍ ପାଖରେ ସେ ଦେଖିଲେ ଜଣଙ୍କ ଫଟୋ ପାଖରେ ସମସ୍ତେ ଫୁଲ ତୋଡ଼ା ଦେଉଛନ୍ତି। ଆଉ ଭିତରକୁ ଯାଇ ଦେଖିଲେ ସେ ଯେଉଁ ବାନ୍ଧବୀଙ୍କର ମ୍ୟାରେଜ୍ ଆନିଭର୍ସରୀ ପାର୍ଟିକୁ ଯାଇଥିଲେ, ସେ ଏକା ଏକା ବସି କେକ୍ କାଟୁଥିଲେ। ମ୍ୟାରେଜ୍ ଆନିଭର୍ସରୀ ପାର୍ଟି ତ ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣ ଯାକ କେକ୍ କାଟନ୍ତି ନା, ତାହେଲେ ତାଙ୍କ ହଜବେଣ୍ଡ କୁଆଡ଼େ ଗଲେ? ଆଉ ଗେଟ୍ ବାହାରେ ଯାହାର ଫଟୋକୁ ସମସ୍ତେ ଫୁଲ ଦେଉଥିଲେ, ସେ ଫଟୋଟି କାହାର? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାଲନ୍ତୁ ଆମେ ପୁରା କାହାଣୀଟି ଶୁଣିନେବା। ଆଜି ଦାସ ଭବନରେ ପାର୍ଟି। ବିବାହର 10 ବର୍ଷ ପୂର୍ତ୍ତି ଯୋଗୁଁ ଏ ପାର୍ଟି। ମୁଁ ମଧ୍ୟ ସେ ପାର୍ଟିକୁ ନିମନ୍ତ୍ରିତ ଅତିଥି। ମୋର ମିସେସ୍ ଦାସଙ୍କ ସହ ଯୋଗ କ୍ଲାସ୍ରେ ହିଁ ଭେଟ ହୋଇଥିଲା। ମୁଁ ଟିକେ ମେଳାପି ତ, ତେଣୁ କମ୍ ସମୟର ପରିଚୟରେ ଆମେ ସାଙ୍ଗ ହୋଇଯାଇଥିଲୁ। ଯଦିଓ ମିସେସ୍ ଦାସ ମୋଠୁ ବୟସରେ ବଡ଼ ଥିଲେ, ତଥାପି ମୋ ସହ ମିଶି ଯାଇଥିଲେ ବାନ୍ଧବୀ ଭଳି। ବାନ୍ଧବୀ ହିସାବରେ ସେ ମୋତେ ନିଜ ବିବାହ ବାର୍ଷିକୀକୁ ଆମନ୍ତ୍ରଣ କରିଥିଲେ। କ'ଣ ଗିଫ୍ଟ ଦେବି ବୋଲି ଭାବୁ ଭାବୁ ମିସେସ୍ ଦାସଙ୍କ ଡାଏରୀ କଥା ମନେ ପଡ଼ିଲା। ସେ ସବୁବେଳେ ପାଖରେ ଏକ ଡାଏରୀ ରଖନ୍ତି, ବୋଧେ ଲେଖାଲେଖି କରନ୍ତି। ତେଣୁ ମୁଁ ବି ଏକ ଡାଏରୀ ଗିଫ୍ଟ କରିବି ବୋଲି ସ୍ଥିର କଲି। ପହଞ୍ଚିଗଲି ଦାସ ଭବନରେ ଉପଯୁକ୍ତ ସମୟରେ। ଖୁବ୍ ସୁନ୍ଦର ସଜସଜା ହୋଇଥାଏ, କିନ୍ତୁ ଏଣ୍ଟ୍ରି ପାଖେ ଏକ ସଜା ଯାଇଥିବା ଫଟୋ, ସେଇଠି ସବୁ ଅତିଥିମାନେ ଫୁଲ ଦେଉଥାନ୍ତି। ମୁଁ ବି ଦେଇଦେଲି। ତାପରେ ମିସେସ୍ ଦାସ ଆସିଲେ। ଅନ୍ୟ ଦିନ ଅପେକ୍ଷା ଖୁବ୍ ସୁନ୍ଦର ସଜେଇ ହୋଇଥାନ୍ତି, ପୁରା ନବବିବାହିତା ପରି। କିନ୍ତୁ ତାଙ୍କ ସ୍ୱାମୀ କାହାନ୍ତି? ସେ ଏକା ଏକା କ'ଣ କେକ୍ କାଟୁଛନ୍ତି? ପାଖରେ ଏକ ଫଟୋକୁ ଧରିଛନ୍ତି। ମୁଁ କିଛି ବୁଝିପାରୁନଥାଏ। ପାଖରେ ଥିବା ଜଣେ ଗେଷ୍ଟକୁ ଏ ବିଷୟରେ ପଚାରିଲି। ସେ କହିଲେ, "ଆରେ, ବୋଧେ ତମେ ପ୍ରଥମ ଥର ପାଇଁ ଆସିଛ। ଆସିଲା ବେଳେ ସେ ଫଟୋରେ ଫୁଲ ଦେଇଛନ୍ତି?" ମୁଁ ହଁ କହିଲି। ସେ ଅତିଥି ଜଣକ କହିଲେ, "ସେ ହିଁ ମିଷ୍ଟର ଦାସ। ମିଷ୍ଟର ଦାସ ବର୍ଡ଼ରରେ ଯବାନ ଥିଲେ। ପ୍ରାୟ 5 ବର୍ଷ ତଳେ ବାହ୍ୟ ଶତ୍ରୁ ଆକ୍ରମଣରେ ପ୍ରାଣତ୍ୟାଗ କରିଛନ୍ତି। କିନ୍ତୁ ମିସେସ୍ ଦାସ କେବେ ହେଲେ କାନ୍ଦି ନାହାନ୍ତି କି ମଥାରୁ ସିନ୍ଦୁର ପୋଛି ନାହାନ୍ତି, କାରଣ ସେ ଜଣେ ଶହୀଦର ସ୍ତ୍ରୀ। ତେଣୁ ଶହୀଦ ଯେମିତି ଅମର, ତାଙ୍କ ସିନ୍ଦୁର ବି ଚିର ଅମର। ଆଉ ସେ ଚିର ସୌଭାଗିନୀ ବୋଲି ନିଜକୁ କୁହନ୍ତି।" ଏସବୁ ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଆଖିରେ ଆଖିଏ ଲୁହ ଆସିଗଲା। ବାରମ୍ବାର ମିସେସ୍ ଦାସକୁ ଅନାଉଥାଏ ଆଉ ତାଙ୍କ ମଥାରେ ଦାଉ ଦାଉ ହୋଇ ଜଳୁଥିବା ରକ୍ତବର୍ଣ୍ଣର ସିନ୍ଦୁରକୁ ଚାହୁଁଥାଏ। ପ୍ରକୃତରେ ଆଜି ହିଁ ମୁଁ ହୃଦୟଙ୍ଗମ କଲି ପ୍ରେମ କ'ଣ, ବିବାହର ସଂଜ୍ଞା କ'ଣ। ସତରେ ମିଷ୍ଟର ଦାସ ଧନ୍ୟ, ମିସେସ୍ ଦାସଙ୍କ ଭଳି ଚିର ସୌଭାଗିନୀଙ୍କୁ ପାଇ। ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗୁଥାଏ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।